ଆଲୋ ଆସୁନୁ ଆଲୋ ମୋ ସହ ଟିକେ ଫିଟ୍ ହେଇଯା ତୋର ସବୁ ଟେନସନ ଯିବ ପେନସନ ପାଇଁ ଇରେ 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 ତୋ ଦୁଃଖର କାରଣଟା ଏବେ ବୁଝିପାରିଲି ଯବାନୀ ବୟସରୁ ବିଧବା ହେଇ ଯୌବନର ନିଆଁରେ ବହୁତ ଛଟପଟ ହଉଛୁ ଓ କି ଦୁଃଖ ହେଲେ ଆପଣ କିଏ ମୁଁ ଆପଣଙ୍କୁ ତ ଚିହ୍ନିନି କି ଜାଣିନି ପ୍ରଳୟ ମାନ ସିଂ I mean ଲୁବୁ ଲୁବୁ ଲାଇଲା ଆଉ ଭୂଷାଟା ଗୋଟେ ବାଇଲା ଆଲୋ ସତ କହୁଛି ତୋ ଦୁଃଖ ଦେଖି ମୋ ଛାତିଟା ପୁରା ଫାଟି ଯାଉଛି ଆଉ